సశంఖ చక్రం సకిరీట కుండలం సపీత వస్త్రం సరసీరుహేక్షణం సహారభక్ష స్థల కౌస్తుభాశ్రియం నమామి విష్ణు శిరసా చతుర్భుజం. పురుషోత్తమ మహాత్మను వర్ణన కరాచి బాట హుడి అణక్షర పూరె కరి ఘర ఏహి బట తళె పంచ బట జె విస్తార మన అణాకార పూరె శ్రీకల్ప బటకు పంచ బట వేడిచంతి ఎ మో హాతరుకు. చారి పాంచటి బట ఏ మా హాతరుకు వేడికిరి అచంతి కే కే పూర్వేక అంగీరా బట దక్షిణే నికుంభిలా ఉత్తరే అఘట అఘోర బట నామ ప్రకాశిలా. యార పూర్వరే అంగీరా బట దోళమండప సాయి జగన్నాథ దేవుళ ముహరే యో సాయి దేవుళముండ సాయిరు దోళమండప సాయి సెయి దోళమండప సాయిరే ఆపణ దేఖి అంగీరా బట అంగీరా నామక ఋషి రహితిలే పూర్వరే అంగీరా ఋషి ఏబం ఆవ కే రహిలే ପଶ୍ଚିମେ ପୂର୍ବେ କଙ୍ଗିରା ଦକ୍ଷିଣ ନିକୁମ୍ଭିଲା ଦକ୍ଷିଣ ପଟରେ ଅଛନ୍ତି ଆଜ୍ଞା ନିକୁମ୍ଭିଲା ବଟ. କେଉଁଠି ନା ଜମେଶ୍ୱରଙ୍କ ପାଖରେ ନିକୁମ୍ଭିଲା ବଟ. ଉତ୍ତରେ ଅଘୋର ବଟ, ଉତ୍ତରେ ମାର୍କଣ୍ଡ ପାଖରେ ଅଘୋର ବଟ ବିରାଜମାନ କରିଛନ୍ତି, ଯେଉଁଠି ମାନେ ସୋମବଂଶୀୟ ରାଜା ବା ଚୋଡ଼ଗଙ୍ଗ ଗଙ୍ଗବଂଶୀୟ ରାଜାମାନେ ରାଜୁତ କଲାବେଳେ ନିତେଇ ଧୋବଣୀ ଇତ୍ୟାଦି ତନ୍ତ୍ର ମାର୍ଗରେ ପତ୍ର ସବରଣୀ ଇତ୍ୟାଦି ପରୀକ୍ଷା ନିରୀକ୍ଷା ହେଉଥିଲା ସେ ଜାଗା ହେଉଛି କେଉଁ ଜାଗା ନା ଉତ୍ତର ପଟେ ଅଘୋର ବଟ ଅଛନ୍ତି, ଅଘୋର ସନ୍ନ୍ୟାସୀ କାପାଳିକ ସନ୍ନ୍ୟାସୀମାନଙ୍କର ବଟ. ଆଉ କିଏ ଗୋଛନ୍ଦ ବଟ ଆବର ବେଢ଼ି ରହିଛନ୍ତି ରୁହି ଦାସ କହେ ପଞ୍ଚ ବଟ ଯେ ଅଛନ୍ତି. ପାଞ୍ଚ ବଟ ୟା ଚାରିପଟେ କଳ୍ପଟକୁ ବେଢ଼ିକିରି ଅଛନ୍ତି ୟା ସୁରକ୍ଷା ଦେବା ପାଇଁ, ଯେମିତି ଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ଦେବା ପାଇଁ ମନ୍ଦିର ଚାରିପଟେ ପାର୍ଶ୍ୱ ଦେବତା ଅଛନ୍ତି, ଏ ସେମିତି ପାର୍ଶ୍ୱପଟ ପାଞ୍ଚଟି ବିରାଜମାନ କରିଅଛନ୍ତି. ବିଦଗ୍ଧ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ଦର୍ଶନ କରୁଥିବା ଦର୍ଶନାର୍ଥୀ ବନ୍ଧୁ, ଆପଣମାନଙ୍କୁ ପ୍ରଣାମ. ଆପଣ ଏଠି ଦର୍ଶନ କରିସାରିଲା ପରେ ଟିକିଏ ପଛକୁ ଫେରିବେ. ଛୋଟିଆ ମନ୍ଦିରଟିଏ, ଆକାରରେ ବହୁତ ଛୋଟ, ଛୋଟିଆ ମହାଦେବଟିଏ ଏବଂ ଛୋଟିଆ ବୃଷବଟିଏ ବସିଥିବେ. ସେ ମୁହଁ କରିଥିବେ ପଶ୍ଚିମ ଦିଗକୁ, ପଶ୍ଚିମକୁ ମୁହଁ କରିଥିବା ମହାଦେବ ଭାରି ପାୱାରଫୁଲ୍ ମହାଦେବ, ପାୱାରଫୁଲ୍ ମହାଦେବ ଅର୍ଥାତ୍ ଘରୋଇ ଦେବତା ସିନା ଭାରି ପାୱାରଫୁଲ୍ ମହାଦେବ. ପଶ୍ଚିମକୁ ମୁହଁ କରିଥିବା ସେ ମହାଦେବଙ୍କ ନାଁ ହେଉଛି ହରି ସହଦେବ ମନ୍ଦିର. ଭଗବାନ କୃଷ୍ଣ ଗୋପାଳକ ହେ, ସେ ଗୋପାଳକ ଗାଭୀ ପ୍ରିୟ. ଇଏ ଯେଉଁ ମହାଦେବ ଅଛନ୍ତି, ଇଏ ମହାଦେବ ହେଉଛନ୍ତି ଗାଈ ପ୍ରିୟ, ଧେନୁ ପ୍ରିୟ. ତାଙ୍କର ଶ୍ଳୋକ କ'ଣ? ଶିବମ୍ ଗାଭୀ ପ୍ରିୟଂ ବନ୍ଦେ ଗୋରକ୍ଷୀଣ ପୁନଃ ପୁନଃ. ହେ ଶିବ, ତମେ କ'ଣ କର, ଗାଭୀ ପ୍ରିୟ ଧେନୁ ପ୍ରିୟ ତମକୁ ବନ୍ଦନା କରୁଛି. ଯେତେବେଳେ ଯେଉଁ ଲୋକର ଗୋରକ୍ଷା କଷ୍ଟ ପଡ଼େ, ଗୋରକ୍ଷା ଦାୟିତ୍ୱ କଷ୍ଟ ପଡ଼ିଥାଏ, ତାକୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ ପ୍ରାର୍ଥନା କଲେ ଆପଣ ତାକୁ ଗୋସମ୍ପଦ ପ୍ରଦାନ କରିଥାନ୍ତି. ଗୋ ସମ୍ପଦାମ୍ ପ୍ରଦେ ଶମ୍ଭୁ ତ୍ରିଲୋଚନ ଭଜାମ ଏହଂ. ହେ ତ୍ରିଲୋଚନ, ମହାଦେବ ଭଗବାନ, ଆପଣ ଯେଉଁ ଲୋକର ଗାଈର ବା ଧେନୁମାନଙ୍କର ବଳଦମାନଙ୍କର ବୃଷଭର ଯଦି କୌଣସି ଅସୁବିଧା ହୁଏ ଆପଣଙ୍କୁ ପ୍ରାର୍ଥନା କଲେ ଦୀପ ଜାଳି ଆପଣଙ୍କ ପାଖରେ ପଇଡ଼ ବା ନାରିକେଳ ଭୋଗ କରି ଯଦି ପ୍ରାର୍ଥନା କରିବେ ତାହେଲେ ଆପଣ କ'ଣ କରନ୍ତି ନା ତା'ର ଯାହା କାମନା ତାହା ପୂରଣ କରିଥାନ୍ତି. ତେଣୁ ପ୍ରଭୁ ଗୋ ଅର୍ଥ ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟମାନେ ଏପଟ ସେପଟେ ହେଇଯାଆନ୍ତି, ଆମ ମନ୍ଦର ଇନ୍ଦ୍ରିୟ ଯେତେବେଳେ ଏପଟ ସେପଟେ ଯାଆନ୍ତି, ହେ ପ୍ରଭୁ ଆପଣ ହରି ସହଦେବ, ହେ ହରି ଆପଣ ଆମକୁ ଟିକେ ସହଟା ଆପଣଙ୍କର ସହଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ. ଏହାର ତାତ୍ତ୍ୱିକ ଅର୍ଥ ହେଲା ହେ ହରି ଟିକେ ସହଯୋଗ କରନ୍ତୁ. ଯାହା ହେଲା ହରି ସହଦେବ ଭଗବାନ ପ୍ରସିଦ୍ଧ ଦେବତା, ଲୁଚିକିରି ଅଛନ୍ତି, ତପସ୍ୟାବନ୍ତ ଭାବରେ ବିରାଜମାନ କରିଛନ୍ତି. ମୁଁ ସମସ୍ତଙ୍କୁ ଦେଖୁଥାଏ ବୁଲିକିରି ପରିକ୍ରମା କଲାବେଳେ, ମୋତେ କେହି ନ ଦେଖନ୍ତୁ. ଇଏ ବିଚାର ତତ୍ତ୍ୱପୂର୍ଣ୍ଣ ତାତ୍ତ୍ୱିକ ତପସ୍ୱୀ ଦେବ ମହାଦେବଙ୍କୁ କୋଟି କୋଟି ପ୍ରଣାମ କରନ୍ତୁ. ତାପରେ କଳ୍ପ ଗଣପତି, ବଟ ଗଣପତି, ବିଚିତ୍ର ଦେବତା. ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣି ମରେ ପାଶା ଅଭୀଷ୍ଟ ବିତ୍ୟ ଦଧାନଂ ମନୁଜ ଧନୁଜ ଦେବେ ସେବ ନିଆଙ୍ଗ୍ରି ଯୁଗମମ ବିମଳ କମଳ ମଧ୍ୟାସନ ବିଡ଼୍ୟ ଗଣେଶ. ସିଦ୍ଧ ଗଣପତି ଦକ୍ଷିଣକୁ ମୁହଁ କରିଛନ୍ତି ଗଣେଶ, ରୂପଟି ହେଉଛି ସମ୍ପୂର୍ଣ୍ଣ ଶ୍ୱେତବର୍ଣ୍ଣ ଏବଂ ତାଙ୍କ ପାଖରେ ମୂଷିକ, ମୂଷିକ ତ ସେ ନୁହଁ, ଗଣେଶଙ୍କ ମୂଷା ହେଉଛନ୍ତି ଯମ, ଯମର ତ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଇତ୍ୟାଦି ଯେଉଁ ଅଛି ସଂଯମତା ଯେ ରକ୍ଷା କରିବ ସେ ହେଉଛି ଯମ, ଯମ ଦେବତା. ଥରେ ଗଣେଶଙ୍କୁ ପରୀକ୍ଷା କରିବା ପାଇଁ ଯାଉଥିଲେ କୈଳାସ ବାଟ ଦେଇ ନିଜ ଅଙ୍କୁଶ ପ୍ରହାର କଲେ, ତାଙ୍କ ଅଙ୍କୁଶ ଦ୍ୱାରା ଟାଣି ଆଣିକରି ଗୋଡ଼ ତଳେ ମୂଷା ରୂପ ଦେଇକରି ମାଡ଼ି ବସିଥିଲେ ଭଗବାନ ଗଣେଶ, କହିଲେ ତୁମେ କିଏ ସେ ନା, ମୁଁ ଯମ ଦେବତା.
ପ୍ରଭୁ ପରୀକ୍ଷା କରି ଭୁଲ କରିଛି, ଆପଣ ଦେବଦେବ ମହାଦେବଙ୍କର ପୁତ୍ର, ଇଏ ଯେଉଁ ଅପରାଧ କରିଛି ମୋତେ କ୍ଷମା ଦିଅନ୍ତୁ, ନା ମୋତେ ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ମୋତେ ତୁମେ ଗୋଟିଏ ଜିନିଷ ଦେଲେ ମୁଁ ତୁମକୁ କ୍ଷମା କରିଦେବି, ନା କ'ଣ, ନା ମୋର ସବୁ ଅଛି ବାହନ ନାହିଁ, ହେ ଯମ ତୁମେ ମୋର ସଂଯମତାର ଦେବତା, ଯମ ତୁମେ ମୋ ବାହନ ହୋଇପାରିବ, ମୂଷିକ ରୂପରେ ରହିପାରିବ, ଯମ ତଥାସ୍ତୁ କହିଥିଲେ, ଅର୍ଥ ସାରା ଜଗତକୁ ଦଣ୍ଡ ଦେଉଥିବା ଦେବତା ଏଠି ଦଣ୍ଡ ପାଉଛନ୍ତି ଯମ ଗଣେଶଙ୍କ ପାଖରେ। ତେଣୁ ଯିଏ ଗଣେଶଙ୍କୁ ପ୍ରାର୍ଥନା କରିବ, କଳ୍ପବଟ ତଳେ ଗଣେଶଙ୍କୁ ପ୍ରାର୍ଥନା କରିବ, ତା'ର ଅକାଳ ସମୟରେ ମୃତ୍ୟୁଦଣ୍ଡ ଦେବେ ନାହିଁ, ଯମ ଦେବ ନାହିଁ, ଯମ ସେଠି ଦଣ୍ଡ ପାଉଛି, ଯମ ରୂପରେ ବିରାଜମାନ କରିଛନ୍ତି। ସେ ତାଙ୍କ ପାଖରେ ଗୋଟେ ମୂଷା ଅଛି, ଏ ବିଶ୍ୱର ଏକ ବିରଳ ମୂଷା, ପଥରରେ ସତ, କିନ୍ତୁ ହାତରେ ଯେତେବେଳେ ମାରିଦେବେ ରାଜୁ ଲାଗୁଥିବ, ଖଣ୍ଡିଆ ଖଣ୍ଡିଆ ହେଲା ଭଳିଆ ଲାଗୁଥିବ। ତାଙ୍କୁ ଯେତେ ଆପଣ ଘଷିବେ, ପଥରକୁ ଘଷିଲେ ତା ଅତି ସ୍ୱଚ୍ଛ ନିର୍ମଳ ଏବଂ ଲହୁଣୀ ଭଳିଆ ଚିକ୍କଣ ହୋଇଯିବ, ଇଏ ରାଜୁରାଜୁରା ରହୁଥିବ, ଇଏ ପଥର କ'ଣ। ଏବେ ମଧ୍ୟ ଗବେଷକମାନଙ୍କର ଚିନ୍ତାର ବିଷୟ ପ୍ରକଟ ଚିନ୍ତାର ବିଷୟ ହେଇଛି, କି ପଥର କେଉଁଠୁ ଅଣାଗଲା, କିପରି ଅଣାଗଲା, ଇଏ ପଥର ଯେତେ ଘଷିଲେ ମଧ୍ୟ କେମିତି ତା ଦେହରେ ରୂଢ଼ ଭାବ ରହୁଛି, ଇଏ ପଥରକୁ ଏବେ ମଧ୍ୟ ଅନୁସନ୍ଧାନ ଚାଲିଛି ସେ ପଥର ବିଷୟରେ। ସେ ପଥରରେ ହାତ ଲଗାଇ ତାଙ୍କୁ ପ୍ରାର୍ଥନା କରିବା ଦରକାର, ଯେପରି ତା ଦେହରେ କଣ୍ଟା ଫୋଡ଼ି ହେଲା ଭଳିଆ ଲାଗିବ ସେ ପଥର ଦେହରେ, ମୂଷାର ଶରୀରଟି କଣ୍ଟା ପରି ଦେଖାଯାଏ। ତେଣୁ ମୁଁ ଯେତେବେଳେ ପିଲାଦିନେ ଯାଏ ଦର୍ଶନ କରିବା ପାଇଁ, ମୁଁ ଭାବେ ମୂଷାନୁ ଏଇଟା ଗୋଟେ ଝିଙ୍କ ବସିଛି, କଣ୍ଟା ଭଳିଆ ଲାଗିଥିବ, ହାତ ମାରିଦେଲେ, ଅର୍ଥ ହେ ମଣିଷ ତୋ ଜୀବନର ଯେତେ କଣ୍ଟା ଅଛି, ତୋ ଜୀବନରେ ଯେତେ ପାପ କାଳିମା ରୂପକ କଣ୍ଟା ଅଛି, ଏ କଣ୍ଟା ତକ ମୋ ଦେହରେ ହାତ ଲଗାଇଲେ ବାପା ସବୁଯାକ ଦୂରୀଭୂତ ହୋଇଯିବ। ମୂଷା ହେଉଛି ବିଚିତ୍ର, ଯେମିତି ଗଣେଶ ବିଚିତ୍ର, ମୂଷା ମଧ୍ୟ ବିଚିତ୍ର, ଇଏ ହେଉଛନ୍ତି କଳ୍ପପଟର ରକ୍ଷକ, ଭଗବାନ କଳ୍ପ। ଆଉ ମନେ ରଖନ୍ତୁ, ଯେତେବେଳେ ଗଣେଶ ପୂଜା କରିବେ ସେତେବେଳେ ସାଉଥ୍ ଫେସିଂ ଗଣେଶ ରଖିବେ, ବଡ଼ ଦେଉଳରେ, ସବୁ ଦିଅଙ୍କର ପ୍ରାୟ ମୁହଁ ପୂର୍ବକୁ, ଦେଉଳରେ ଦିଅଙ୍କ ମୁହଁ ପୂର୍ବକୁ ରହିଲେ ଭଲ, ଘରେ ଦିଅଙ୍କ ମୁହଁ ପଶ୍ଚିମକୁ ରହିଲେ ଭଲ। ଏଇଥିରୁ ଆପଣ ମନେ ରଖିବେ, ଆପଣଙ୍କ ଘରେ ଯେଉଁ ଦିଅ ପୂଜା କରୁଛନ୍ତି ସେ ଦିଅଙ୍କ ମୁହଁ କୁଆଡ଼ିକି ହେଇଛି, ପଶ୍ଚିମକୁ କଲେ ଭଲ, ଘରୋଇ ଦିଅ ପଶ୍ଚିମକୁ ମୁହଁ, ଦେଉଳରେ ଦିଅଙ୍କ ମୁହଁ ପୂର୍ବକୁ, କିନ୍ତୁ ଗଣେଶଙ୍କ ମୁହଁ ଦକ୍ଷିଣକୁ କାହିଁକି, ଦକ୍ଷିଣାଭିମୁଖୀ। ଯିଏ ଗଣେଶଙ୍କର ମୁହଁ ଉତ୍ତର ପଟୁ ହାତୀର ଶୁଣ୍ଡ ଆସି ଦକ୍ଷିଣରେ ଲଗାଗଲା, ଏ ଦକ୍ଷିଣକୁ ମୁହଁ କରି ବିରାଜମାନ କରିଛନ୍ତି ଦକ୍ଷିଣକୁ। ଯିଏ ଦକ୍ଷିଣ ମହାଗଣେଶକୁ ପୂଜା କରିବ ତାଙ୍କର ତା'ର ସର୍ବବିଧ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମନ୍ତ୍ର ହେଉଛି ଓଂ କ୍ଳିଂ ଗଂ ହ୍ରିଂ ଭାଲ ଚନ୍ଦ୍ରାୟ ନମଃ, ଓଂ କ୍ଳିଂ ଗଂ ହ୍ରିଂ ଭାଲ ଚନ୍ଦ୍ରାୟ ନମଃ, ଓଂ କ୍ଳିଂ ଗଂ ହ୍ରିଂ ଭାଲ ଚନ୍ଦ୍ରାୟ ନମଃ। ଗୁରୁବାର ଦିନ ଗଣେଶକୁ ଦେଖି ମୁଣ୍ଡିଆ ମାରି, ଗୁରୁବାର ଦିନ ହେଉଛି ଗୁରୁ ଦିବସ, ଗଣେଶଙ୍କୁ ଗୁରୁ ଜ୍ଞାନ କରି ଆପଣ ହଳଦିଆ ଲୁଗା ବା ଧଳା ଲୁଗା ଦେଇ ଲଡ଼ୁ ଭୋଗ କରି ବା କଦଳୀ ଭୋଗ କରି ଏହାକୁ 108 ଥର ପାଠ କଲେ, ସବୁ ଗୁରୁବାର ଆସି ପାଠ କଲେ ଅନନ୍ତ ଫଳ ମିଳିଥାଏ। ଇଏ ହେଲେ ଦକ୍ଷିଣ ମହା ଗଣେଶ, ଏହାଙ୍କୁ ପ୍ରାର୍ଥନା କରିବା ଦରକାର। ଯେଉଁମାନେ ଦକ୍ଷିଣ ଦ୍ୱାର ବାଟେ ଅନୁପ୍ରବେଶ କରନ୍ତି ମନ୍ଦିର ଭିତରେ ସେବକମାନେ, ଏବଂ ଯେଉଁମାନେ ଯାଆନ୍ତି ପ୍ରଜାମାନେ ରଜା ଗଜପତି ମହାରାଜ ଦକ୍ଷିଣ ଦ୍ୱାର ବାଟେ ଯାଆନ୍ତି, ଗଣେଶଙ୍କ ଠାରୁ ପୂଜା ଆରମ୍ଭ କରିଥାନ୍ତି, ଯେ ଗଣେଶଙ୍କୁ ସାକ୍ଷୀ ରଖି ପୂଜା ଆରମ୍ଭ କରିବେ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ତା'ର ଯଜ୍ଞ କାର୍ଯ୍ୟ ସିଦ୍ଧିଲାଭ କରିଥାଏ, ଅଚିରେ ସିଦ୍ଧିଲାଭ କରିଥାଏ କଳ୍ପ ଗଣପତି ବିଚିତ୍ର ଦେବତା। ଏ ଗଣେଶଙ୍କର ଧ୍ୟାନ ମନେ ରଖନ୍ତୁ, ବଡ଼ ବିଚିତ୍ର, କଳ୍ପଦ୍ରୁମ ତଳେ ଅଛନ୍ତି କଳ୍ପବକ୍ଷ କଳ୍ପବୃକ୍ଷ ରକ୍ଷକ, କଳ୍ପଦ୍ରୁମାବସ୍ଥିତ କାମ ଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢମ ପାର୍ଶ୍ୱକ୍ଷଂ ମାଳା ଦର୍ଶନମ ଦଧାନଂ ନମାମି ସିଦ୍ଧିପ୍ରଦମ କାମ ଦତ୍ତମ। ଏ ଗଣେଶକୁ ଦର୍ଶନ କରିଯିବେ ଆପଣ, ପ୍ରସିଦ୍ଧ ଗଣେଶ ଇଏ, ଯଦି ତାଙ୍କୁ ନାରିକେଳ ଏବଂ ଭୋଗ, ପ୍ରସିଦ୍ଧ ଭାଦ୍ର ଶୁକ୍ଳ ଚତୁର୍ଥୀ ବ୍ରତରେ ଯେତେବେଳେ ଗଣେଶ ବ୍ରତ ପଡ଼ିଥାଏ, ଗଣେଶ ଚତୁର୍ଥୀ ବ୍ରତ, ଏ ମନ୍ଦିରରେ ବହୁତ ଭିଡ଼ ହୋଇଥାଏ ବିଦ୍ୟାର୍ଥୀମାନଙ୍କର। ଏଇଠି ପ୍ରଶ୍ନ ଆସୁଛି, କେମିତି ହେଲା, କାହିଁକି ହେଲା, ନଡ଼ିଆଟିଏ ଗଣେଶଙ୍କ ନାଁରେ ଯେଉଁ ଜାଗାରେ ଗଣେଶ ପୂଜା ହେଉଛି, ଗୋଟେ କୁମ୍ଭ ଭିତରେ ନାରିକେଳ ରଖି କହିଲେ ବାପା ଗଜାନନ ପୂଜା କର, ଏ ଗଣପତି ବସିଲେ ଏଠି ତାଙ୍କୁ ପୂଜା କର, ମୁଣ୍ଡିଆ ମାର, ତାହେଲେ କ'ଣ ନଡ଼ିଆଟା ଗଣେଶ? ୟାର ଦୁଇଟା ଉକ୍ତି, ଗୋଟେ ଉକ୍ତି ହେଲା ବଙ୍ଗୀୟ ଭଦ୍ର ପୁରାଣ ଭିତରେ, ଅନେକ ପୁରାଣ ଭିତରେ ବର୍ଣ୍ଣନା କରାଯାଇଅଛନ୍ତି, ଯେତେବେଳେ ଭଗବାନ ଶଙ୍କର ଏବଂ ଗଣେଶଙ୍କର ଭୟଙ୍କର ଯୁଦ୍ଧ ହେଲା ପିତାପୁତ୍ରରେ, କେହି ଜିତିଲେ ନାହିଁ, କେହି ହାରିଲେ ନାହିଁ, ସାରା ସୃଷ୍ଟି ଅସମ୍ଭବ ପ୍ରକାର ପରିଣତି ଭୋଗିବାକୁ ଲାଭ କଲା, କେମିତି ବଞ୍ଚିବୁ କ'ଣ କରିବୁ ଚିନ୍ତାରେ ପଡ଼ିଗଲେ ସାରା ସୃଷ୍ଟିବାଲା, ସେତେବେଳେ ବଡ଼ ବିଚିତ୍ର କଥାରେ ମାନେ ସମସ୍ତେ ବିଷ୍ଣୁଙ୍କର ଦ୍ୱାରା ଆହୁତ ହୋଇ କହିଲେ ପିଲାର ମୁଣ୍ଡଟିକୁ କାଟିଦେବା ଦରକାର, ଶିବ କାଟିଦେଲେ, ପୁଅର ମୁଣ୍ଡ ବାପା କାଟିଦେଲେ, ଯିଏ ସ୍ରଷ୍ଟା ଯିଏ ରକ୍ଷକ ସେ ଭକ୍ଷକ ହେଲେ ଅସୁବିଧା କ'ଣ ଅଛି, ଉତ୍ପତ୍ତି ଯେଉଁଠି ନିଷ୍ପତ୍ତି ସେଇ ଜାଗାରେ ନିଆହେଇଗଲା, ଗଲା ସିଏ ଆରାମ କି ଜୟ, କଟିଗଲା ମୁଣ୍ଡ, ମୁଣ୍ଡ ତଳେ ପଡ଼ିଲା, ପାର୍ବତୀ ଆସି କାନ୍ଦିଲେ, ମୋ ପୁଅ ମୋ ଅଙ୍ଗ ମଳିଖୁଟିରୁ ଜନ୍ମ ତାକୁ ତୁମେ ମାରିଦେଲ, ନ ବଞ୍ଚେଇଲେ ପ୍ରଳୟ କରିବି, ମା ଭଗବତୀ ଉଠିଲେ, ସାର ବିହାର ବିଚାର ବିତାର ବିସାର ବିତାର ବିତାର ବତେ ଜଗତ ଧାର ତତାର ଯଜାର ଯଜାର ତତାର ଯଜାର ବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଙ୍କିଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ମୁଁ ସାରା ଜଗତକୁ କମ୍ପେଇ ଦେବି, ମୋ ପିଲାକୁ ବଞ୍ଚାଅ, କେମିତି ବଞ୍ଚିବ, ହାତୀ ମୁଣ୍ଡ ଆସି ଲାଗିଲା,
ପିଲା ବଞ୍ଚିଲା କଳ୍ପନା କରିପାରୁଛନ୍ତି। ମୁଣ୍ଡଟା କଟା ହେଲା ଗଣେଶଙ୍କର, ହାତୀ ଶୁଣ୍ଡ ଆସି ଲାଗିଗଲା ସିନା, କିନ୍ତୁ ସେ ଅରିଜିନାଲ ମୁଣ୍ଡଟା କୁଆଡ଼େ ଗଲା? ଯେଉଁ ଜାଗାରେ ପଡ଼ିଥିଲା ସେଇଠି ଗୋଟେ ଗଛ ଉଠିଲା, ସେ ଗଛର ନାଁ ହେଉଛି ତନ୍ମଙ୍ଗଳମ ଶ୍ରୀଫଳମ, ନାରିକେଳ ବୃକ୍ଷ। ଏବଂ ଦ୍ୱିତୀୟ କଥା ହେଉଛି, ଦିନେ ଗଣେଶ କ'ଣ କଲେ, ଶିବଙ୍କର ଭୋଗ କଲାବେଳେ ଭକ୍ତକୁ ମାଗିଲେ, ଶିବଙ୍କର ମୁଣ୍ଡଟି ମୋତେ ଦିଅ, ଶିବଙ୍କର ମୁଣ୍ଡଟି ମୋତେ ଆଣି ଭୋଗ ଲଗାଅ। ଆରେ ଶିବଙ୍କର ମୁଣ୍ଡ କିଏ ଆଣିଦେବ, ଶିବଙ୍କ ମୁଣ୍ଡ କ'ଣ ହୋଇପାରେ? କୁହାଯାଏ ନାରିକେଳକୁ ଧରିଲେ ସମସ୍ତେ, ଶିବଙ୍କର ତିନୋଟି ଚକ୍ଷୁ, ନାରିକେଳର ତିନୋଟି ଆଖି, ଶିବଙ୍କର ରୂପ ପେଟଟି ଯେମିତି ଅଦ୍ଭୁତ ରୂପ, ୟାଙ୍କର ଅଦ୍ଭୁତ ଦିଆଯାଏ ବୋଲି କୁହାଯାଏ। ଏ କଥା ଅପେକ୍ଷା ପ୍ରଥମ କଥାର, ଏ କଥାର ଅବାନ୍ତରତା ଅଛି, ସେ କଥାର ପ୍ରତ୍ୟକ୍ଷ ଅଛି। କାହିଁକିନା ଗଣେଶ ଯିଏ ପଇଡ଼ ବା ନାରିକେଳ ସିଏ, କାହିଁକିନା ଗଣେଶଙ୍କର ତିନି ଆଖି, ପଇଡ଼ର ତିନି ଆଖି, ଗଣେଶଙ୍କର ଶୁଣ୍ଢ ଅଛି, ପଇଡ଼ର ଶୁଣ୍ଢ ଅଛି, ଗଣେଶଙ୍କର ପେଟ ଲମ୍ବା, ପଇଡ଼ର ପେଟ ମଧ୍ୟ ଲମ୍ବା। ତେଣୁ ଏ ଅଦ୍ଭୁତ ଦେବତା ଗଣେଶ ପଇଡ଼ ରୂପରେ ବିରାଜମାନ କଲେ, ତାଙ୍କ ଜାଗାରେ ଆମେ ନାରିକେଳକୁ ରଖି ପୂଜା କରେ। ଇଏ ହେଲେ କଳ୍ପବଟ ତଳ ସିଦ୍ଧ ଗଣପତି, ପ୍ରସିଦ୍ଧ ଗଣପତି, ସିଦ୍ଧି ପ୍ରଦାନ କରିବା ଗଣପତି, ତାଙ୍କ ପାଦ ତଳେ କୋଟି କୋଟି ଆସିବା ଆସ କରିବା ପ୍ରଣତି। ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନମ୍, ଦାରୁବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍, ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ତ୍ରଧରମ୍, ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ୍। ଇଏ ସାକ୍ଷାତ ଗଜାନନ, ଜଗନ୍ନାଥ ମଧ୍ୟ ଗଜାନନ, ସ୍ନାନ ପୂର୍ଣ୍ଣିମାରେ ଗଣେଶ ରୂପ ନିଅନ୍ତି, ଅଦ୍ଭୁତ ଭୋଗ ୟାଙ୍କ ପାଖରେ ଭୋଗ ବୋଲି ଏମିତି କିଛି ନାହିଁ, ଯାହା ନାରିକେଳ ଇତ୍ୟାଦି ଭୋଗ ହେବ, ବଡ଼ ଦେଉଳ ଭିତରେ ଯେତେ ଦିଅ ଅଛନ୍ତି, କେବଳ ମହାପ୍ରସାଦ ପ୍ରଭୁ ଖାଇଲା ପରେ ସେ ଖାଇବେ, ସ୍ୱତନ୍ତ୍ର ଭୋଗ ନାହିଁ। ଇଏ ଗଣେଶ ବଡ଼ ପ୍ରସିଦ୍ଧ ଗଣେଶ, ୟାଙ୍କୁ ତ ବେଢ଼ା ପରିକ୍ରମା ନାହିଁ, ସେଇ ଜାଗାରେ ପରିକ୍ରମା କରିବେ ଆପଣ, ନିଜ ଚାରିପଟେ ନିଜେ ବୁଲିବେ। କୁହାଯାଏ ଥରେ ବିଷ୍ଣୁ ଦର୍ଶନ କରିବାକୁ ଯାଇଥିଲେ, ଗଣେଶକୁ ବିଷ୍ଣୁଙ୍କୁ ନେଇକି ଗୋଟେ କଥା ଅଛି, ଗଣେଶଙ୍କ ବିଷ୍ଣୁଙ୍କ ଠାରୁ ସୁଦର୍ଶନ ଚକ୍ରଟି ମାଗିଲେ, ଏଇଟା ଭଲ ହେଇଛି ଆପଣଙ୍କର ଆୟୁଧ ନା? ହଁ, କେଉଁ କେଉଁ ଦିଅଙ୍କର ଆୟୁଧ ଦେଖିଲେ ଗଣେଶ ଭଗବାନ ଯେମିତି ଯମକୁ ଆଣିକରି ପାଦ ତଳେ ରଖିଲେ, ଚକ୍ର ସୁଦର୍ଶନକୁ ପେଟ ଭିତରେ ଭର୍ତ୍ତି କରିଦେଲେ, ପେଟ ଭିତରେ ସିନା ଭର୍ତ୍ତି କରିଦେଲେ, ମହାଦେବଙ୍କ ପୁଅ ବିଷ୍ଣୁ କହିବେ କ'ଣ, କହିଲେ ମୋର ସାନ ଭାଇର ପୁଅ, ମୋତେ ସେ ଭଲ ପାଏ, ଭର୍ତ୍ତି କରିଦେଲା। ଆରେ ଚକ୍ରଟା କ'ଣ ଭର୍ତ୍ତି କରିଦେଲା, ୟା ଭିତରେ ପ୍ରବଳ ପରାକ୍ରମ ଅଛି, ଯେତେବେଳେ ଭିତରୁ ଭିତରୁ ହାତ ବଢ଼େଇଲେ ସେ ଭିତରୁ ଭିତରୁ ପଶି ପଶିଗଲା। ବିଷ୍ଣୁ କ'ଣ କଲେ, ଦେଖିଲେ ଇଏ ଗିଳିଦେବ ସିନା ଆଉ ସରିବନି, ତେଣୁ କ'ଣ କଲେ, ଯଦି ହସିଦେବ ତା ପାଟିରୁ ବାହାରି ପଡ଼ିବ। ତେଣୁ ଗଣେଶଙ୍କୁ ହସେଇବା ପାଇଁ ଭଗବାନ ବିଷ୍ଣୁ ନିଜ କାନ ଧରିକିରି ମୁଖଭଙ୍ଗୀ କରି ଏପରି ଭାବରେ ନାଚିବାକୁ ଆରମ୍ଭ କଲେ, ଗଣେଶଙ୍କ ପାଖରେ ନୃତ୍ୟ ନାଚ କରିବାର ତ ତାଙ୍କ ଭଳିଆ କେହି ନାହିଁ, ଆଉ ନଚେଇବାରେ ମଧ୍ୟ ତାଙ୍କ ଭଳିଆ କେହି ନାହାନ୍ତି, ଭଲ ନଚେଇ ପାରନ୍ତି, ଭଲ ନାଚି ପାରନ୍ତି ସେ। ତେଣୁ ଯେତେବେଳେ ନାଚିଲେ ଭଗବାନ, ଗଣେଶ ଠୋଠ ହସିଲେ ଚକ୍ର ବାହାରିଗଲା। କୁହାଯାଏ କଳ୍ପବଟ ତଳେ ଯଦି ଜୀବନରେ ଜ୍ଞାନକୃତ ଅଜ୍ଞାନକୃତ କିଛି ପାପ କରିଛ, ତାହେଲେ କଳ୍ପବଟ ତଳେ ସାକ୍ଷୀ କଳ୍ପବଟକୁ ରଖି ଆପଣ କାନ ଧରି ବସ୍ ଉଠେ ହେଲେ ଆପଣଙ୍କର ପାପ ବିମୋଚନ ହୋଇଯାଏ। କଳ୍ପବଟ ତଳେ ପୂଜା ପଣ୍ଡା ନିଯୋଗ ତରଫରୁ ଯେଉଁ ପ୍ରସିଦ୍ଧ ବିଦ୍ୟାର୍ଥୀମାନଙ୍କୁ ସେବା ସଂସ୍କାର ସେବା ମିଳେ, ସମର୍ପଣ କରାଯାଏ, ପରୀକ୍ଷା ମଧ୍ୟ କରାଯାଏ, ପରୀକ୍ଷା ନିରୀକ୍ଷା କରାଯାଏ, ଇଏ କଳ୍ପବଟର ମହିମା ଅବର୍ଣ୍ଣନୀୟ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, କଳ୍ପବଟର ଆଦି ନାହିଁ କି ଅନ୍ତ ନାହିଁ, ତା ମହିମା ବଖାଣିଲେ ସରିବ ନାହିଁ, ତା ମହିମା ବଖାଣିଲେ ସରିବ ନାହିଁ। ଏବଂ ତ ଯେଉଁ କଳ୍ପବଟ କଳ୍ପବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ତାକୁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରିବା ଦରକାର। ଗୋଟିଏ ବଢ଼ିଆ ସୁନ୍ଦର ଗପଟିଏ ଅଛି କଳ୍ପବଟକୁ ନେଇ, ପ୍ରାସଙ୍ଗିକତା ଅଛି ବୋଲି ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ, ଆମେ କଳ୍ପବଟ ପାଖରେ ଠିଆ ହେଇଛେ, ଆମ ମନ ଚୈତନ୍ୟକୁ ନେଇ ଠିଆ ହେଇଛେ, କଳ୍ପବଟର ବିଚିତ୍ର ମାଧୁରୀ ଦର୍ଶନ କରୁଛେ। ମହାପ୍ରଳୟ କାଳରେ ଯେଉଁ କଳ୍ପବଟର ଡାଳ ବା କଳ୍ପବଟ ତଳେ ଜଳ କୁଆଡ଼େ ଯାଏ ନାହିଁ କି ଡାଳ ଭାଙ୍ଗେ ନାହିଁ, ଆସିଲା ହୁଡ଼ୁ ହୁଡ଼ୁ କଳ୍ପବଟର କ'ଣ ହେଲା, ଆସିଲା ଫାଇଲିନ କଳ୍ପବଟର କ'ଣ ହେଲା, ପ୍ରସିଦ୍ଧ କ୍ଷେତ୍ର ପୁରୁଷୋତ୍ତମ ଧାମ ଆସିଥିଲା ମହାବାତ୍ୟା, କଳ୍ପବଟର କ'ଣ ହେଲା, ଏ ଗଛ ବଢ଼ିପାରେ ବହୁତ ଛୋଟ ହୋଇପାରେ। ବିଚିତ୍ର ବଟ ସ୍ୱର୍ଗରେ ଥିଲା, ଦ୍ୱାରକାପୁରରେ ତାକୁ ନେଇ ପ୍ରତିଷ୍ଠିତ କରିଥିଲେ ଭଗବାନ କୃଷ୍ଣ ଆଉ ସତ୍ୟଭାମା, ଯେତେବେଳେ ଦ୍ୱାରକା ବୁଡ଼ିଗଲା ଦ୍ୱାରକାପୁର, ତାକୁ ଆଣିକିରି ଏଠି ଯୁଧିଷ୍ଠିର ମହାରାଜ ଲୋମଶ ଋଷି ଇତ୍ୟାଦି ଋଷିମାନଙ୍କ ଦ୍ୱାରା ଆଣି ପ୍ରତିଷ୍ଠିତ କରିଥିଲେ। ଏ ବୃକ୍ଷ ବଡ଼ ପ୍ରସିଦ୍ଧ ବୃକ୍ଷ, ଏ ବୃକ୍ଷ ତଳେ ଜଗନ୍ନାଥ ଦାସଙ୍କୁ ଆଦେଶ ହୋଇଥିଲା ତୁମେ ଭାଗବତ ଲେଖ। ଜଗନ୍ନାଥ ଦାସ ଭାଗବତ ଲେଖିଲା ବେଳେ 14 ଅକ୍ଷରରେ ଭାଗବତ ଲେଖୁଥିଲେ ଅନୁବାଦ କଲାବେଳେ, ଏବେ ଯେଉଁ ଭାଗବତ ଆମେ ପଢ଼ୁଛେ ତା 9 ଅକ୍ଷରୀ, ସେ ତ 14 ଅକ୍ଷର ଲେଖିଲେ ତା'ର ଆମେ ଏହା ନାଁ କେମିତି 9 ଅକ୍ଷରୀ ଜଗନ୍ନାଥ ଭାଗବତର ନାଁ ଦେଉଛେ ଭାଗବତ ଗ୍ରନ୍ଥ ନା, ସେ ଲେଖିଲେ 14 ଅକ୍ଷର, କିନ୍ତୁ ଜଗନ୍ନାଥ ଦାସ ଜଗନ୍ନାଥ ମହାପ୍ରଭୁ ତାକୁ ସଂଶୋଧନ କରି 5 ଅକ୍ଷର କାଟିଦେଲେ, 9 ଅକ୍ଷର କଲେ ସ୍ୱତନ୍ତ୍ର ଶୈଳୀ, ସ୍ୱତନ୍ତ୍ର ଛନ୍ଦ। ତା ପୂର୍ବରୁ 9 ଅକ୍ଷରୀ ଛନ୍ଦ ତିଆରି ହୋଇନଥିଲା। ନମହି ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, 9 ନ 18 ଅକ୍ଷର ଇଏ ତିଆରି ହୋଇନଥିଲା, ଏମିତି ଛନ୍ଦ ନଥିଲା। ଯାହା ଛନ୍ଦ ଥିଲା ସେଇ ଛନ୍ଦର 14 ଅକ୍ଷର ପୁରାଣ ଷ୍ଟାଇଲରେ ସେ ଲେଖୁଥିଲେ।
ସବୁଦିନ ଲେଖନ୍ତି, ଯାଇ କଳ୍ପବଟ ତଳେ ଲେଖିବେ, ଲେଖିକିରି ଯାଇ କ'ଣ କରିବେ, ଗରୁଡ଼ସ୍ତମ୍ଭ ପକ୍ଷ ପାଛରେ ଠିଆ ହେବେ, ଜଗନ୍ନାଥ ଦାସ କାନ୍ଦିବେ, ପ୍ରଭୁ ଠାକୁର ତୁ କହିଲୁ ମୁଁ ଲେଖିଲି, କିନ୍ତୁ ମୋ ଗ୍ରନ୍ଥରେ କେତେ ବ୍ୟାକରଣଗତ ତ୍ରୁଟି ରହୁଛି ତୋର, ତୁ ଦାୟୀ ତା ପାଇଁ, ମୋ ଗ୍ରନ୍ଥ ସମସ୍ତେ ଶୁଣିବେ କି ନାହିଁ ତୁ ଦାୟୀ, ତେଣୁ ଏ ଗ୍ରନ୍ଥ ତତ୍ତ୍ୱ ସମର୍ପଣ କରିଦେଉଛି ସତ, କିନ୍ତୁ ପ୍ରଭୁ ମୋ ତରକାରୀଟା ଅଲଣା ହେଇଯାଉଛି, ଟିକେ ଲୁଣ କିଏ ପକାଇ ଦିଅନ୍ତାନି, ସବୁଦିନ ଯାଆନ୍ତି ଏ କଥା କହିକିରି ଆସନ୍ତି, ସବୁ ଲୋକ ଶୁଣନ୍ତି ଆର ତରକାରୀ ଇଏ କେଉଁଠି ତରକାରୀ ରୋଷେଇ କଲେ ଯେ ତରକାରୀରେ ଅଲଣା ହେଇଯାଉଛି, ତା ଅର୍ଥ ଏତେ ବ୍ୟାକରଣଗତ ତ୍ରୁଟି ଅଛି, ତାକୁ କିଏ ସଂଶୋଧନକାରୀ ମିଳନ୍ତିନି, ଖାଲି କହନ୍ତି ଅଲଣା ହେଇଯାଉଛି, ତାକୁ ଟିକେ ଲୁଣ ପକାଇ ଦିଅନ୍ତୁ, ବଢ଼ିଆ କଥା ଇଏ, ହେ ଅଲଣା କ'ଣ ହେଇଯାଉଛି ହୋ, ଅଲଣା କ'ଣ ହେଇଯାଉଛି, ପ୍ରତ୍ୟେକ ତରକାରୀ ରୋଷେଇ କରିବେ ଲୁଣ ନ ପକାଇଲେ ଭଲ ଲାଗିବ ନାହିଁ, ଲୁଣ କିଏ ଦେଇଥିଲେ, ସାରା ଜଗତର ରୋଷେଇ କରିବା ଠାକୁରାଣୀ କିଏ, ସାରା ଜଗତର ରୋଷେଇ କରିବା ଠାକୁରାଣୀ ହେଉଛନ୍ତି ଭଣ୍ଡାର ଘରଣୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ମା ବରୁଣଙ୍କର ପତ୍ନୀ ନୀରବତୀ, ଆମେ ତ ସମସ୍ତେ ବରୁଣଙ୍କୁ ଜାଣିଛେ ଲକ୍ଷ୍ମୀଙ୍କର ବାପା, କିନ୍ତୁ ଲକ୍ଷ୍ମୀଙ୍କର ମା ନାଁ କହିଲେ ଜାଣିପାରିବାନି, ଅମିତାଭ ବଚ୍ଚନ ଚଉଦ ପୁରୁଷ କଥା ଆମେ କହିବା, କିନ୍ତୁ ଲକ୍ଷ୍ମୀଙ୍କ ବୋଉ ନାଁ କହିଲେ, ବା ନାଁ କହିଲେ କେହି କହି, ମାମା ନାଁ କହିଲେ, ମମି ନାଁ କହିଲେ କେହି କହିପାରୁ, ନୀରବତୀ ମନେ ରଖନ୍ତୁ, ଲୁଣ ବାନ୍ଧିଥିଲେ ତାଙ୍କ କାନିରେ, ମା ଲୋ ଶାଶୁ ଘରକୁ ଯାଉଛୁ, ଇଏ ଲୁଣ ସାରା ଯୋଗୁଁ ତୁ ରୋଷେଇ କରିଦେବୁ, ଟିକେ ଲୁଣ ପକାଇ ଦେଉଥିବୁ, ତେଣୁ ଅଲଣା ବୋଲି କୁହାଯାଏ, ଅଲଣା ତରକାରୀରେ ଲୁଣ ଟିକେ ପକାଇଦେବା ପାଇଁ, ଏକଥା ଜଗନ୍ନାଥ ଜାଣିଲେ, ଜଗନ୍ନାଥ ଦାସ କଳ୍ପବଟ ତଳେ ଲେଖୁଛନ୍ତି ଗ୍ରନ୍ଥ ଅଲଣା ହେଇଯାଉଛି, କହିଲେ ଶୁଣ କ'ଣ ହେଇଛି, ନା ଅଲଣା ହେଇଗଲା, ନା କ'ଣ ଦରକାର, ନା ଲୁଣ ପକାଇବା ଦରକାର, ନା କେମିତି ଲୁଣ ପଡ଼ିବ, ନା ସଂଶୋଧନ ହେବା ଦରକାର, ନା ଏଠୁ ପାଞ୍ଚ କୋଶ ଦୂରରେ ଚନ୍ଦନପୁର ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ, ସେ ଗାଁରେ ଜଣେ ତେଲି ମହାଜନ ଅଛନ୍ତି, ମହାଜନଙ୍କ ନାଁ ହେଉଛି ମନେଇ ସାହୁ, ସେ ଗାଁ ନାଁ ହେଉଛି କାଣ୍ଡଗୋଦା, ଚଷାବନ୍ଦିଆ ଗାଁ, ଚାଷୀବନ୍ଦୀ ଗାଁ ଲୋକମାନେ ଅଛନ୍ତି, ସମସ୍ତେ ଚାଷ କାର୍ଯ୍ୟ କରି କୃଷି କାର୍ଯ୍ୟ କରି ଜୀବିକା ମାନେ ପ୍ରତିପୋଷଣ କରନ୍ତି, ସମୁଦ୍ର ଚିଲିକା ମଧୁର ଜଳ ଲୁଣି ଜଳ ମିଶିଆ ଜାଗା, ସେ ପ୍ରସିଦ୍ଧ କୃଷି କ୍ଷେତ୍ରରେ ହଳ କରୁଥିବା ଘରେ ରହୁଥିବା ପ୍ରସିଦ୍ଧ ଭକ୍ତ ତେଲି ମହାଜନ, ତା ନାଁ ହେଉଛି ମନେଇ ସାହୁ, ତା ପାଖକୁ ଯାଅ, ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ସ୍ୱପ୍ନ ଦେଖିଲେ, କହିଲେ ତା ପାଖକୁ ଯାଅ, ନା ଗଲେ କ'ଣ ହେବ, ନା ଗ୍ରନ୍ଥ ସଂଶୋଧନ କରିବେ, ନା ମୁଁ ତ ଏତେ ପଣ୍ଡିତ ହେଇପାରିଲିନି, ସେ କ'ଣ ପଣ୍ଡିତ, ନା ତତେ ଏତେ କଥା କ'ଣ, ତୁ ଅପଣ୍ଡିତ ସେ ଅପଣ୍ଡିତ, ଅଜ୍ଞାନ ଅଜ୍ଞାନକୁ ଅଜ୍ଞାନରେ ନାଶ କରାଯିବ, ଅସଙ୍ଗ ଶସ୍ତ୍ରେଣ ଦୃଢ଼େ ନ ଛିତ୍ୱା, ପଳା ବାପା ସେଠିକି ଯା, ଏ ଚାଲିଲେ ମୁଣ୍ଡେଇକିରି ଚାଲିଲେ ଗ୍ରନ୍ଥକୁ, ଯେତେବେଳେ ଗ୍ରନ୍ଥକୁ ମୁଣ୍ଡେଇକିରି ଯାଉଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଯାଉଛନ୍ତି, ଭାଇମାନେ ମନେ ରଖନ୍ତୁ ଆମ ପିଲାକୁ ଆମେ କନ୍ଭେଣ୍ଟ ସ୍କୁଲରେ ପାଠ ପଢ଼ାଇଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ଅଧ କୁଇଣ୍ଟାଲ ବସ୍ତାନୀ ତା ପିଠିରେ ପକାଇଲେ, ପିଠିକି ଇଂଲିଶରେ ବ୍ୟାକ୍ କହନ୍ତି, ଯେଉଁ ପିଲା ପିଠିରେ ବସ୍ତାନୀ ବହିକି ନେଉଛି ତା ପେପର ବ୍ୟାକ୍ ହେଇଯିବ, ମୁଣ୍ଡରେ ନିଅ ପୁସ୍ତକର ବିଦ୍ୟା, ମସ୍ତକରେ ମସ୍ତକ ଭିତରେ ଜେରକ୍ସ ହେଇ ପଶିଯିବ ବାପା, ମସ୍ତକ ପୁସ୍ତକକୁ ମସ୍ତକ ଉପରେ ରଖିଲେ ଜେରକ୍ସ ହେଇଯିବ, ତେଣୁ ମୁଣ୍ଡେଇକି ନେଇକିରି ଗଲେ, ଗ୍ରନ୍ଥ ମଥାରେ ରଖ ମୁଣ୍ଡିଆ ମାର, ନେଇକିରି ଗଲେ ପହଞ୍ଚିଗଲେ ବିରାଟ ହିଡ଼, ହିଡ଼ ହୁଳା ପାଖରେ ଠିଆ ହେଇଛନ୍ତି, ମଟାଳ ଦାରୁଆ ମାଟି, ବର୍ଷା ହେଇଛି, କାଦୁଆ କାଦୁଆ ମାଟି, ଦେହଯାକ କାଦୁଆ ମାଟି ବୋଳି ହେଇଛି, ହଳ କରିକିରି ଗୀତ ଗାଇକି ଆସୁଛି, ଦୁଇ ମାସର ଖରା ହେଉଛି, ବର୍ଷକରେ ବାର ମାସ ଭିତରୁ ଦୁଇ ମାସର ଖରା ଭାରି ଟାଣ ଖରା, ଭୋଦୁଅ ଖରା ନହେଲେ ବୈଶାଖୀ ଖରା, ବୈଶାଖ ଖରା ମୁଣ୍ଡ ଫଟାଇଦେବ, ଭୋଦୁଅ ଖରା ଦେହ ମୁଣ୍ଡ ସବୁ ଫଟାଇଦେବ, ତେଣୁ ଭୋଦୁଅ ମାସରେ ସବୁ ନୂଆ ପାଟ କନା ବହିପତ୍ର ସବୁ କ'ଣ କରାଯାଏ ନା ମାନେ ଦିଆଯାଏ, ଖରାରେ ଶୁଖାଇ ଦିଆଯାଏ, ଇଏ ଯାଇ ପହଞ୍ଚିଲେ ମୁଣ୍ଡେଇ ଧରିଛନ୍ତି, ପଚାରିଲେ ଗୋଟେ ଚାଷୀ ଆସୁଛି, କୃଷକ ଭାଇଟି ଆସୁଛି, କହିଲେ ଭାଇନା ନା କ'ଣ ହେଲା, ଆଉ ମୋତେ କ'ଣ ଭାଇନା ଡାକୁଛ, ମୁଁ ପରା ଗୋଟେ ଚାଷୀ, ହଉ କ'ଣ ହେଲା କ'ଣ କହୁଛ, ନା ନାଇଁ ଯେ କାଣ୍ଡଗୋଦା ବୋଲି ଗୋଟେ କେଉଁ ଗାଁ ଅଛି କି, ନା ଏଇ ଗାଁଟା ପରା କାଣ୍ଡଗୋଦା, ନା ଏଇଟା କାଣ୍ଡଗୋଦା, ନା ହଁ, ସେ କହିକିରି ପଳାଇଲେ, ପୁଣି ଫେରିଲେ, ଯେତେବେଳେ ଫେରିଲେ ଇଏ ପଚାରିଲେ, କହିଲେ କାହିଁ ଫେରିଲେ, ନା ତମେ କ'ଣ ଜଗନ୍ନାଥ ଦାସ କି, ନା ଆଜ୍ଞା, ନା କ'ଣ ପୁରୀରୁ ଆସିଛ, ନା ହଁ, ନା କ'ଣ ଭାଗବତ ନେଇକିରି ଆସିଛ, ନା ହଁ, ନା ତୁମ କାଣ୍ଡଗୋଦା ମନୀ ସବୁ ପାଖକୁ ଆସିଛ, ନା ଆଜ୍ଞା ହଁ, କେମିତି ଜାଣିଲେ, ନା ମଲା ଆମ ଗାଁରେ ପରା ସକାଳୁ ହେଲା ହେଇଛି, ଜଣେ ପଣ୍ଡିତ ଆସିବେ, ଯାହା ଭଲ ହେଲା, ଆଜି ତ ଏକାଦଶୀ, ଦଶମରେ ଏତେ ସ୍ୱପ୍ନ ଦେଖିଛନ୍ତି, ଏକାଦଶୀରେ ଯାଇଛନ୍ତି, ଭାଦ୍ରବ ଶୁକ୍ଳ ଏକାଦଶୀ ବଡ଼ ଏକାଦଶୀ ବୋଲି କୁହାଯାଏ, ଗଲେ ମୁଣ୍ଡରେ ଧରିକିରି ଚାଲିଲେ, ନ ଖାଇ ନ ପିଇକି ଚାଲିଲେ, କହିଲେ ମନି ମହାଜନ ଘରକୁ ଯିବେ ନା, ନା ହଁ, ନା ଆସନ୍ତୁ, କେମିତି ଜାଣିଲ, ନା ଗାଁରେ ସକାଳୁ ହେଲା ହେଇଛି, ଗାଁ ଯାକ ଚାଳ ଘର, ଏବେ ସିନା ଅମୁକ କୁଡ଼ିଆ, ବିଜୁ କୁଡ଼ିଆ, ଗୋପବନ୍ଧୁ କୁଡ଼ିଆ, ଇନ୍ଦିରା କୁଡ଼ିଆ, କ'ଣ କ'ଣ କୁଡ଼ିଆ କୁଡ଼ିଆ ହେଇଯାଉଛି ଆଜ୍ଞା, ସେତେବେଳେ ତ କୁଡ଼ିଆ ନଥିଲା, ସେତେବେଳେ ସବୁ ଧଡ଼ିଆ, ତେଣୁ ସେତେବେଳେ ଆଜ୍ଞା ସବୁ ଚାଳିଆ, ସେ ଚାଳିଆ ଭିତରେ ଚାଳ ଘର ଭିତରେ ନଈ ପଡ଼ିଛି ନୂଆଣିଆ ଚାଳ ଘର, କୃଷକ ଭାଇ ପଶିଗଲା ତା ଭିତରେ, ଇଏ କହିଲେ ଆଜ୍ଞା କୁଆଡ଼େ ଗଲେ, ମନେ ମହାଜନ, ନା ବସୁନ, ପିଢ଼ା ପକାଇଦେଲି ବସ, ଘର ଭିତରୁ ଡାକିକିରି ଆଣୁଛି, ଏଇ ଘର ତା ଘର, ଛାଡ଼ୁ ଧୁଆଧୁ ହେଇକିରି ସେଇ ଲୋକଟି ଆସିଲା, ନମସ୍କାର କଲା, ଆଜ୍ଞା ମୁଁ ହେଉଛି ମନି ଭାଜନ, ନା ମୋତେ କଥା କହିଲେନି ଆପଣ,
ମନି ମହାଜନ ବୋଲି ସେଇଠି ସବୁ କାମ ସରିଯାଇଥାନ୍ତା। ନା ନାଇଁ ନାଇଁ, ଡ୍ରେସ୍ରୁ ଆଡ୍ରେସ୍ ମିଳେ, ମୋ ଡ୍ରେସ୍ଟା ଠିକ୍ ନଥିଲା, ଲୁଗାପଟା ଠିକ୍ ନଥିଲା। ହଁ ମନେ ରଖ ଭାଇ, ଡ୍ରେସ୍ରୁ ଆଡ୍ରେସ୍ ମିଳେ, ମୋତେ ବିଦେଶରେ ଜଗନ୍ନାଥ କୃପାରୁ ବହୁ ଦେଶ ବୁଲିଛି ମୁଁ, ମୋତେ ବିଦେଶରେ ପଚରାଗଲା ଭାରତୀୟମାନଙ୍କ ଚମତ୍କାରିତା କ'ଣ। ମୁଁ କହିଲି ଆମ ଦେଶରେ ଲୁଗା କଥା କହେ, ତମ ଦେଶରେ ଲୁଗା କଥା କହେ ନାହିଁ। ଗୋଟେ ମାଆ ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ଲୁଗାପିନ୍ଧା ଦେଖିଲେ ଜାଣିବ। ଗୋଟେ କଲେଜ ପିଲା, ତା ଲୁଗାପିନ୍ଧା ଦେଖିଲେ ଜାଣିବ। ଗୋଟେ ମନ୍ଦିର ପୂଜକ, ତା ଲୁଗାପିନ୍ଧା ଦେଖିଲେ ଜାଣିବ। ତେଣୁ ଡ୍ରେସ୍ରୁ ଆଡ୍ରେସ୍ ମିଳିବ। ତେଣୁ ଆଜ୍ଞା, ମୋ ଡ୍ରେସ୍ଟା ଠିକ୍ ନଥିଲା, ମହିଳା ହେଇଥିଲା ତ ଜାଣିପାରିବେ କି ନାହିଁ। ହଉ ହେଲା, ଭଲ ହେଲା, ଆସନ୍ତୁ, ଠିଆ ହୁଅନ୍ତୁ। ଇଏ ଠିଆ ହେଲେ, ଡାକିଲେ ସ୍ତ୍ରୀ, କିଏ ଶୁଣୁଛ ସୁଲକ୍ଷଣୀ, ଆସ। ସ୍ତ୍ରୀ ଆସିଲେ, ଓଢ଼ଣା ପକି ଗଲେ, ମୁଣ୍ଡିଆ ମାର, ଏ ପୁରୀ ପଣ୍ଡିତେ ବୟସରେ କମ୍ ହେଲେ କ'ଣ ହବ, ତାଙ୍କ ପାଣ୍ଡିତକୁ ମୁଣ୍ଡିଆ ମରାଯିବ। ଯାହା ପାଖରେ ବିଦ୍ୟା ବୁଦ୍ଧି ଅଛି, ତା'ର ବିଦ୍ୟା ହେଉଛି ମହାନ। ତେଣୁ ବିଦ୍ୟା ଆକାଶ ଛୁଆଁ ବିଦ୍ୟା ଆଜ୍ଞାଙ୍କର, ତେଣୁ ମୁଣ୍ଡିଆ ମାର। ତେଣୁ ସମସ୍ତେ, ଛୋଟ ପିଲା ହେଲେ ମଧ୍ୟ ଯାହା ପାଖରେ ବିଦ୍ୟା ଅଧିକା, ତାକୁ ଗୁରୁ କରି ମୁଣ୍ଡିଆ ମାରନ୍ତି। 88,000 ଋଷି ଗଙ୍ଗା କୂଳରେ ଭାଗବତ ଶୁଣିଲା ବେଳେ ଦୁଇହସ୍ତ ଅର୍ଥାତ 8 8 16 ଷୋହଳ ବର୍ଷର ବାଳକ ସୁଖଦେବ ଗୋସ୍ୱାମୀଙ୍କୁ ମୁଣ୍ଡିଆ ମାରିଥିଲେ, ଗୁରୁ କରିଥିଲେ। ଯଦି ବା ସୁଖଦେବଙ୍କର ବାପା ବ୍ୟାସ, ତାଙ୍କର ବାପା ପରାଶର, ତାଙ୍କର ବାପା ଶକ୍ତି, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ପାଞ୍ଚ ପିଢ଼ି ବସିଥିଲେ ମୁଣ୍ଡିଆ ମାରୁଥିଲେ। ତେଣୁ ବିଦ୍ୟା ସବୁଠାରୁ ଅଧିକା, ବିଦ୍ୟାରତ୍ନ ମହାଧନ, ୟାକୁ ଯିଏ ଅର୍ଜନ କଲା ସେ ମହାନ। ମୁଣ୍ଡିଆ ମାରିଲେ, ସ୍ତ୍ରୀ କହିଲେ, ଶୁଣ, କହୁଥିଲେ ଏକାଦଶୀରେ କଙ୍କଡ଼ା ଝୋଳ ଖାଇବା ପାଇଁ ଉଷୁନା ଚାଉଳ ଭାତ ନା? ହଁ ନା, ଆଜି ବଢ଼ିଆ କଙ୍କଡ଼ା ଆଣିଛି, ସମୁଦ୍ର କଙ୍କଡ଼ା, ଲୁଣି କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା, ୟାକୁ ଗୋଡ଼ ହାତକୁ ଭାଙ୍ଗ, ଭାଙ୍ଗିକିରି ସବୁଯାକ ତରକାରୀ କର, ଆଉ ଠେକିରେ ଭଲ ଗୁଆ ଘିଅ ଥିବ, ଉଷୁନା ଚାଉଳ ଖୋଲ, ଉଷୁନା ଚାଉଳ ଭଲ ବଢ଼ିଆ ଉଷୁନା ଚାଉଳ କାଢ଼, ତାକୁ ରୋଷେଇ କରିବ। ବାହା ହେଲା ଦିନ ଯେଉଁ ବଡ଼ କଂସା ଥାଳି ଆଣିଥିଲ, ଆଜିକାଲି ବହୁତ ଜିନିଷ ଆସୁଛି ଆଜ୍ଞା, ଟିଭି ଗଡ଼ରେଜିଠୁ ଆରମ୍ଭ କରି କାହିଁରେ କ'ଣ, ଆଜିକାଲି ଆଉ ଆସୁନି, ଆଜିକାଲି କମିଗଲେଣି ସେଗୁଡ଼ାକ ଆଜ୍ଞା। କାହିଁକିନା ବାହାଘର ସିନା ପ୍ରପୋଜାଲ ପଡ଼ିଲେ କ'ଣ ଦେବୁ କ'ଣ ନେବୁ ଆସିବ, ଆଜିକାଲି ତ ଓଲଟା କଥା ହେଉଛି, ପୁଅ ଘର ଝିଅ ଘରକୁ ଦେଉଛି, ସେତକ ମଧ୍ୟ ନୁହଁ, ଏ ତ ପାର୍କରେ ଭେଟାଭେଟି, ମନ୍ଦିରରେ ଫୁଲମାଳ ପଡ଼ିଗଲା, ଆଉ ହବ କ'ଣ ଆଜ୍ଞା, ଦିଆନିଆ ନାହିଁ। କହିଲେ, ଶୁଣ, ଏ ସୁନ୍ଦର ଭାବରେ ଗୋଟେ କାମ କରିବ, କଂସା ଥାଳି ଆଣିବ, ଗିନା ଆଣିବ, ଥୋଇଦେବ ସେଠି, ଥୋଇ ଦେଇକି ରୋଷେଇ କରିବ, ତାଙ୍କ ପାଇଁ ପିଡ଼ା, ମୋ ପାଇଁ ପିଡ଼ା, ରୋଷେଇ କରିବ। ଜଗନ୍ନାଥ ଦାସ ବସିଥିଲେ, ଠିଆ ହେଲେ, ମନି ମହାଜନ ପଚାରିଲେ, କାହିଁ ଠିଆ ହେଲ? ନା 14 ପୁରୁଷରେ ମୋ ବୋପା ଯା, 14 ପୁରୁଷରେ ଏକାଦଶୀରେ ଉଷୁନା ଚାଉଳ ଭାତ କି କଙ୍କଡ଼ା ଝୋଳ ଖାଇନଥିଲେ ତୁ କି ମନି ମହାଜନ, କି ପଣ୍ଡିତ ହେଇଛୁ? ନା ଖାଇ ଆସୁଛୁ, ନା ଏକାଦଶୀରେ ଖାଇ ଆସୁଛୁ, ତମେ ନ ଖାଅ, ତମ ଜଗନ୍ନାଥେ ଅରୁଆ ଖାଇବା ଜଗନ୍ନାଥେ, ଅବଡ଼ା ଖିଆ ଜଗନ୍ନାଥେ, ମୋ ଜଗନ୍ନାଥେ କଙ୍କଡ଼ା ଝୋଳ ଖାଇବା ଜଗନ୍ନାଥ, ଜଗନ୍ନାଥ ଏକ, ଭାବନା ଏକ, ରୂପ ଅଲଗା, ଦେଖିବ କେମିତି ଆଜି ମୋ ଘରେ ଦିଅ ଖାଇବେ। ନା ନାଇଁ ଆ ବାବୁ, ଚାଲିଲି, ନା ଯାଉନ ଯା। ଯେତେବେଳେ ବାହାରିଲେ ମୁଣ୍ଡେଇକିରି ଗ୍ରନ୍ଥକୁ, କହିଲେ, ତମେ ମୋ ପାଖକୁ ଆସିଥିଲ ନା ମୁଁ ତମ ପାଖକୁ ଆସିଥିଲି? ନା ନାଇଁ ମୁଁ ତୋ ପାଖକୁ ଆସିଥିଲି। ନା ଯାଉନୁ ଯା, ମୁଁ କ'ଣ ପଇସା ମାଗୁଛି, ଯା ମାଗଣାରେ ଗ୍ରନ୍ଥ ସଂଶୋଧନ କରିବି, ଆଉ ଏବେ ତୁ ମୋ କଥା ମାନିବୁନୁ? ହୟୋ ଯାଉଛ, ଯାଅ ଯେ, ତମ ନାଁ ଯେ ଜଗନ୍ନାଥ ଦାସ ମୁଁ ଜାଣିଲେ କେମିତି, ତମେ ଯେ ଭାଗବତ ଆଣୁଛ ମୁଁ ଜାଣିଲେ କେମିତି, ତମେ ଯେ ମନି ମହାଜନ ପାଖକୁ ଆସୁଛ ମୁଁ ଜାଣିଲେ କେମିତି, ତମେ କାଣ୍ଡଗଦା ଆସୁଛ ମୁଁ ଜାଣିଲେ କେମିତି? ନା ହଁ ତ, କେମିତି ଜାଣିଲୁ? ନା ତମକୁ ଯିଏ ଏଠେଇକି ପଠେଇଛି, ତାପରେ ମୋତେ ମଧ୍ୟ ସେ କହିଛି, ଗତ ରାତିରେ ତତେ ଟିଉସନ୍ କରି ପଠେଇଲା ଯା ମନି ମହାଜନ ପାଖକୁ, ତାପରେ ତତେ ଟିଉସନ୍ କଲା ପରେ ରାତି ଅଧରେ ମୁଁ ଶୋଇଛି, ମୋ ପାଖରେ ଆସି ପହଞ୍ଚିଲେ, ଆସୁଛି ଜଗନ୍ନାଥ ଦାସ, ତୁ ପଣ୍ଡିତ ହ କି ଅପଣ୍ଡିତ ହ, ଖାଲି ହାତ ଲଗେଇବୁ କାମ କରିବା କଥା, ଭିତରେ ମୁଁ କାମ କରିବି, ତେଣୁ ଭିତରେ ମୁଁ ହାତ ଲଗାଉଛି, କାମ କରିବାବାଲା ସିଏ କରିବେ, ଯଦି ଇଚ୍ଛା ହେଉଛି ଯା, ଯଦି ନା ଇଚ୍ଛା ନ ହେଉଛି ତାହେଲେ ବସେ। ଜଗନ୍ନାଥ ଦାସ କହିଲେ, କି ଭାଗବତ ଲେଖାଅ ଇଏ କ'ଣ, ଜଗନ୍ନାଥ ମହାପ୍ରଭୁ ୟା ପାଖରେ ଆସି ପହଞ୍ଚାଇଛି, ତୁ ନହେଲେ ଜାଣିଲା କେମିତି? କହିଲେ, ହଉ ପଇତା ବଦଳେଇ ଦେବା, ଖାଇଦେବା ଘରେ କ'ଣ ହେଉଛି। ଠିଆ ହେଲେ, ଇଏ ଗଲେ ପୋଖରୀକି ଗାଧେଇବା ପାଇଁ, କହିଲେ ସଜନୁ ରୋଷେଇ କରେ, ଘଟାକ ପରେ ଗାଧେଇକିରି ଆସୁଛି, ଇଏ ଗାଧେଇକିରି ଆସିଲେ, ଶୌଚ ଇତ୍ୟାଦି ହେଇକିରି ଆସିଲେ, ଆସିକିରି କହିଲେ, କ'ଣ ବଢ଼ାବଢ଼ି ହବ ନା? ବଢ଼ାବଢ଼ି କର, ଦୁଇଟା ପିଢ଼ା ପଡ଼ିଲା, ଦୁଇଟା ପିଢ଼ାରେ ଗୋଟେ ପିଢ଼ାରେ ବସିଲେ ପଣ୍ଡିତ ପୁଅ ଜଗନ୍ନାଥ ଦାସ ଗୋସ୍ୱାମୀ, ଅନ୍ୟ ଗୋଟାକରେ ବସିଲେ ମନି ମହାଜନ, ବଡ଼ କଂସା ଥାଳି, କଂସା ଗିନା, କେବଳ ଉଷୁନା ଚାଉଳ ଭାତ, ବଗଡ଼ା ଚାଉଳ ଭାତ, ତା ସାଙ୍ଗରେ ଗିନାରେ ଏତିକି ବଡ଼ କଙ୍କଡ଼ା ଝୋଳ, ୟାଙ୍କର ତାଙ୍କର। ମନି ମହାଜନ କହିଲେ, ଉଠଉନ ଭଗବାନଙ୍କୁ, ନା ଭଗବାନ ଖାଆନ୍ତିନି ଏହାକୁ, ନା ତାହେଲେ ଖାଅ। ନା ନା ମୁଁ ଖାଇବିନି, ବାସନା ହେଉଛି, ଓହୋ ମୋ ବୋପା କ'ଣ, ପ୍ରଭୁ କ'ଣ କରିଦେଲୁ ତୁ, ଛାଡ଼ିଦେଲୁ ପ୍ରଭୁ ମୋତେ, କି ମାୟାରେ ପକେଇଲ, ୟାଙ୍କ ଆଖିରୁ ଲୁହ ବାହାରିଲାନି ଆଜ୍ଞା, ୟାଙ୍କ ଦେହ ଆଖି କ'ଣ ହେଇଗଲା ଇଏ। ପୁଣି ବିଚାର କଲେ, ଯଦି ନ କହୁଛି ପ୍ରଭୁ ପଠେଇଛନ୍ତି, ତାଙ୍କୁ ଅବଜ୍ଞା କରିବି, କରିବି କ'ଣ। କହିଲେ, ହଉ ଖାଇବା, ନା ଖାଉନ, ନା ତୁ ଖାଉନୁ ବାପା, ନା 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 ନାଇଁ ଏକାଳେ ଖାଇବା। ଇଏ ନାକରେ ହାତ ମାରିଲେ, ଆଖି ବନ୍ଦ କଲେ, ନାକରେ ହାତ ମାରିଲେ ଆଖି ବନ୍ଦ କଲେ, କହିଲେ ଖାଇବା ତ, ଆଉ ଆଖି ବନ୍ଦ କରି ନାକରେ ହାତ ମାରି ଗୋଟେ ଗୁଣ୍ଡା ଖାଇଲେ, ଦ୍ୱିତୀୟ ଗୁଣ୍ଡା ଖାଇଲେ, ତୃତୀୟ ଗୁଣ୍ଡା ଖାଇଲାକୁ କେମିତି କେମିତି ଲାଗିଲା, ଚତୁର୍ଥ ଗୁଣ୍ଡାକୁ ଆଉ କେମିତି ଲାଗିଲା, ପଞ୍ଚମ ଗୁଣ୍ଡାକୁ ଆଉ କେମିତି ଲାଗିଲା, ଷଷ୍ଠ ଗୁଣ୍ଡାକୁ ଆଉ କେମିତି ଲାଗିଲା, ସାତ ଗୁଣ୍ଡାକୁ ଲାଗିଲା ଅଭଡ଼ା ଅଭଡ଼ା ଭଳିଆ, ଆଠ ଥରକୁ ଆଖି ଖୋଲିଲା ବେଳକୁ ଅଭଡ଼ା ଆଉ ଡାଲମା, ଉଷୁନା ଚାଉଳ ବଗଡ଼ା ଚାଉଳ ଭାତ ନାହିଁ କି କଙ୍କଡ଼ା ଝୋଳ ନାହିଁ। ଜଗନ୍ନାଥ ଦାସ ବସିଥିଲେ, ଠିଆ ହେଇଗଲେ, କଲେ ମନେଇ ମହାଜନ, ନା କ'ଣ ହେଲା, ନା ତୁ କି ବିଦ୍ୟା ଜାଣିଛୁ ରେ ଧନ, ନା କ'ଣ ହେଲା, କାନ୍ଦି ପକାଉଛନ୍ତି। ହରେ ତୁ କ'ଣ କଲୁ, ମୋ ଭାବନା ଅନୁସାରେ ମୋ ଭାତ ତିଆରି ଦେଲୁ,
ହରେ ଅଭଡ଼ା ଡାଲମା ପୁରୀରୁ ପାଞ୍ଚ କୋଶ ଦୂରରେ କେମିତି ଆସିଲା, ଠିକ ଆସିଲା କେମିତି? ତେଣୁ ତୁ କିବିଦିଆ ଜାଣିଛୁ? କେଡ଼ବଡ଼ ପଣ୍ଡିତ, ତୋ ପାଦ ତଳେ ବ୍ରାହ୍ମଣ ଉପ କୋଟି କୋଟି ମୁଣ୍ଡିଆ ମାରୁଛି ନା, ରହ। ଯଦି ତମର ଅଭଡ଼ା ଡାଲମା ହେଇଗଲା ତାହେଲେ ମୋର ତ ହେଇପାରିଥାନ୍ତା ନା, ତୋର ତ ହେଲାନି ନା। ଏଥିରୁ ଜଣାପଡ଼ୁଛି ତମେ କି ବିଦ୍ୟା ଜାଣିଛ, ଏଇଟା କରିଦେଲ, ମୋର ଏଇଟା ଟିକେ କରିଦିଅ। ଅବଢ଼ା ଡାଲମା, ମୁଁ କ'ଣ ଜ୍ଞାନୀ, ତମେ ଜ୍ଞାନୀ, ମୁଁ ଅଜ୍ଞାନୀ। ଇଏ କହୁଛନ୍ତି ତୁ ଅଜ୍ଞାନୀ, ମୁଁ ଅଜ୍ଞାନୀ, ଅଜ୍ଞାନୀ ଜ୍ଞାନୀ, ଜ୍ଞାନୀ ଅଜ୍ଞାନୀ, ଏ ଦୁଇ ଜଣକ ଏକାଠି ହେଇଗଲେ। ମଚିତା ମଦଗତ ପ୍ରାଣାହା ବୋଧୟନ୍ତମ୍ ପରସ୍ପରମ୍ କଥୟନ୍ତଶ୍ଚମା ନିତ୍ୟମ୍ ତୁଷ୍ୟନ୍ତି ଚରମନ୍ତି ଚ। ଏ ତାକୁ ମୁଣ୍ଡିଆ ମାରିଲେ, ସାକୁ ମୁଣ୍ଡିଆ ମାରିଲେ କୋଳାକୁଳି ହେଇଗଲେ। ଜଗନ୍ନାଥ ଦାସ ଭାଗବତ ଥୋଇଦେଲେ, କହିଲେ ମହାନ ମାନେ ତୋ ଭିତରେ ପ୍ରତାପଶାଳୀ ପ୍ରଭାବଶାଳୀ ବିଦବତ୍ତା ଅଛି, ପ୍ରଚଣ୍ଡ ପଣ୍ଡିତ ଥୋଇଦେଲି ନା, ମୋତେ କାହିଁ ଦେଉଛ ହୋ, ଗ୍ରତ ମୁଁ ଛୁଇଁବିନି ନା, ଆଉ କେଉଁଠି ନା ଚୁଲିମୁଣ୍ଡ ପାଖରେ ରଖିଦିଅ। ସେ ଚୁଲିମୁଣ୍ଡ ପାଖରେ ରଖିଦିଅ, ଇଏ ଚୁଲିମୁଣ୍ଡ ପାଖରେ ଯାଇ ରଖିଦେଲେ। ଦେଖିଲା ବେଳକୁ ଚୁଲିମୁଣ୍ଡ ପାଖରେ ଗୋଟେ ବଡ଼ ସାପ କୁଣ୍ଡଳୀ ଆକାରରେ ବୁଲୁଛି, ତା ପିଠିରେ ଗୋଟେ ଛୋଟିଆ ମୂଷା କିରିକିରି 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 ହେଇ ବୁଲୁଛି। ଆରେ ବାରେ ବା, ଆରେ ବାବା ଇଏ କିଏ? କହିଲେ ଆରେ ସାପ ଦେଖିଲେ ମୂଷା ଖାଇବା କଥା, ଦୌଡ଼ିକିରି ଆସିଲେ ଜଗନ୍ନାଥ ଦାସ। କହିଲେ ଯେତେ ପ୍ରକାର ଆଶ୍ଚର୍ଯ୍ୟ ଜିନିଷ ତୋ ପାଖରେ, ଜଗନ୍ନାଥ ଆଶ୍ଚର୍ଯ୍ୟ ଠାକୁର, ତୁ ବି ଆଶ୍ଚର୍ଯ୍ୟ ଭକ୍ତ ବାପା। ହରେ ସାପଟା ଉପରେ ପିଠି ଉପରେ ବଞ୍ଚିଛି ସାପଟା, ପୁଣି ନିଆଁ ପାଖରେ କୁଣ୍ଡଳୀ ଆକାରରେ ଶୋଇଛି ଚୁଲିର ଚିକା ପାଖରେ, ହେଲେ ତା ପିଠିରେ କ'ଣ ମୂଷାଟା ଖାଲି ବୁଲୁଛି ନା କ'ଣ ଭାବୁଛୁ? ତାକୁ ଖାଦ୍ୟ ଖାଦକ ନା ଖାଇବା କଥା ନା ନାହିଁ, ନା କାହିଁ ଖାଇବନି, ନା ବାପ କ'ଣ ପୁଅକୁ ଖାଏ, ନା ବାପ କିଏ ପୁଅ କିଏ? ସାପର ପୁଅ ସାପ ହେବ, ମୂଷାର ପୁଅ ମୂଷା ହେବ। ଆରେ ସାପ କେମିତି, ସାପର ପୁଅ ମୂଷା କେମିତି ହେଲା? ନା ସାପ କାହାର ବାହନ, ନା ଶିବଙ୍କର, ନା ମୂଷା କାହାର ବାହନ, ନା ଗଣେଶଙ୍କର, ନା ଦୁଇ ଜଣଙ୍କ ରିଲେସନ୍ କ'ଣ? ନା ବାପା ଆଉ ପୁଅ ନା, ତେଣୁ ସାପ ଆଉ ମୂଷା ହେଉଛି ବାପା ଆଉ ପୁଅ। ବାପକୁ ପୁଅ କ'ଣ ଖାଇବ? ତତ୍ତ୍ୱ ମୋ ଘରେ ଅଛି ବାପା, ତତ୍ତ୍ୱଟା ଏଇଠି। ଜଗନ୍ନାଥ ସେ ମୁଣ୍ଡିଆ ମାରିଲେ, ଗ୍ରନ୍ଥ ଥୋଇଦେଲେ, କହିଲେ ଚାରି ଦିନ ପରେ ଆସିବୁ ଭାଗବତ ପୂର୍ଣ୍ଣମୀ, ଇଏ ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଆସିବୁ, ଗ୍ରନ୍ଥ ପୂର୍ଣ୍ଣତା ହେଇଯାଇଥିବ। ଜଗନ୍ନାଥ ଦାସ ଗଲେ, ନିଷ୍ପନ୍ଦରେ ଗଲେ, କହିଲେ ନିଶ୍ଚମ ଗ୍ରନ୍ଥ ସଂଶୋଧନ ହେଇଥିବ, ଭାବିବାର କିଛି ନାହିଁ। ଚାରି ଦିନ ପରେ ଆସିଲେ, ଇଏ ସବୁଦିନ ଯାଆନ୍ତି ଗ୍ରନ୍ଥକୁ ମୁଣ୍ଡିଆଟେ ଭାରତୀ, ଶୋଇଲା ବେଳେ ଉଠନ୍ତି ମୁଣ୍ଡିଆଟେ ଭାରତୀ, ଶୋଇଲା ବେଳେ ମୁଣ୍ଡିଆଟେ ଭାରତୀ। ପ୍ରଭୁ ତୋ କାର୍ଯ୍ୟ ତୋର, ତୁ କରୁଥିବୁ ପ୍ରଭୁ, ତୋତେ ସମ୍ଭାଳି, ତୁ ସମ୍ଭାଳି ଦେ। ମୁଣ୍ଡିଆ ବାହାରିଲେ, ଗୋଟେ ତଳେ ପାଟ ପାଟ ତଳେ ପଡ଼ିଲେ। ଚାରି ଦିନ ପରେ ଆସିଲା ବେଳକୁ ଆଉ 14 ଅକ୍ଷର ନାହିଁ, ନୂଆ ଗ୍ରନ୍ଥ, ନୂଆ ପୋଥି, ଚନ୍ଦନ କର୍ପୂର କସ୍ତୁରୀ କେଶର ଲାଗିଛି, ସୁନ୍ଦର ହଳଦୀ ଲାଗିଛି, ଚକଚକ ଦେଖାଯାଉଛି, ଲେଖାଯାଇଛି ଅକ୍ଷର 14 ଅକ୍ଷର ଲେଖିଥିଲେ ସେ, 5 ଅକ୍ଷର ଏଲିମିନେଟ୍ କରି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର ଲେଖା ହେଇଛି। ଜଗନ୍ନାଥ ଦାସ ଗ୍ରନ୍ଥର ଥୋଇଦେଲେ, କହିଲେ ଏଇଟା ମୋର ନୁହଁ ନା, କେମିତି ତୋର ନୁହଁ ନା, ମୁଁ ତ 14 ଅକ୍ଷର ଲେଖିଥିଲି, କାହିଁକି 9 ଅକ୍ଷର 9 ଅକ୍ଷର କେଉଁଠୁ ଆସିଲା? ବାହାରେ ବା, ଦେଲୁ ସଂଶୋଧନ କରିବା ପାଇଁ, 5 ସଂଶୋଧନ ହେଇଗଲା ବୋଲି ଏଇଟା ଭୁଲ ହେଇଗଲା, ଇଏ ଗ୍ରନ୍ଥ ପ୍ରଭୁ ଲେଖିଛନ୍ତି, ମୁଁ ନୁହଁ, ମୋତେ ଜଣା ନାହିଁ ବାପା, ମୁଁ ନୁହଁ, ଉଠେଇକିରି ନେଇକିରି ଯା। ଦୁଇ ଜଣଙ୍କ ରାତ୍ରି ଆପଣ କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ଏଇ ଦେଇଥିଲୁ ସଂଶୋଧନ ପାଇଁ, 5 ଏଲିମିନେଟ୍ କରିଦେଲି, ତୋ ପାଇଁ ସ୍ୱତନ୍ତ୍ର ଧାରା ତିଆରି କଲି, ସ୍ୱତନ୍ତ୍ର ଛନ୍ଦ ତିଆରି କଲି, ସ୍ୱତନ୍ତ୍ର ଗ୍ରନ୍ଥ ତିଆରି କଲି। ଜଗନ୍ନାଥ ଦାସ, ତମର ଗୋଟେ ଅହଂକାର ଥିଲା, ତମେ ଲେଖୁଛ ବୋଲି, ତମ ଅହଂକାର 5ରେ ପଳେଇଗଲା, ଅହଂକାର 5ରେ ପଳେଇଗଲା, ମୁଁ ଲେଖିଛି ଘରେ ଘରେ ପୁରେ ପୁରେ ସର୍ବତ୍ର ସଚରାଚର ପ୍ରଚଳିତ ହବ ଗ୍ରନ୍ଥ, ପଞ୍ଚସଖା ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଏବଂ ଜଗନ୍ନାଥ ଦାସ, ଏ ପଞ୍ଚସଖା ବହୁ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ଭାଗବତର ପ୍ରସଙ୍ଗରେ କେହି ପଡ଼ିବେନି, ଜଗନ୍ନାଥ ଦାସଙ୍କର ପ୍ରସଙ୍ଗରେ ଏ ଭାଗବତ ଘରେ ଘରେ ପ୍ରଚଳିତ। କାହିଁକି ନା, ଗ୍ରନ୍ଥକୁ ଜଗନ୍ନାଥ ମହାପ୍ରଭୁ ନିଜେ ଲେଖିଛନ୍ତି। ଇଏ ଗ୍ରନ୍ଥର ମୁଖ ସାକ୍ଷୀ ହେଉଛି କଳ୍ପବଟ ମହାରାଜ, ଯେଉଁ ବଟ ତଳେ ଆମେ ଠିଆ ହେଇଛେ, ଅନେକ କଥା ତା ଉପରେ କହିଲେଣି। କଳ୍ପବଟ ତଳେ ଟିକେ ଧ୍ୟାନ କରନ୍ତୁ, କଳ୍ପବଟ ମନ୍ତ୍ର ହେଉଛି 12 ଅକ୍ଷର, ଓଂ ନମୋ ଭଗବତେ କଳ୍ପଦୁର୍ମାୟ, ଓଂ ନମୋ ଭଗବତେ କଳ୍ପଦୁର୍ମାୟ, ଓଂ ନମୋ ଭଗବତେ କଳ୍ପଦୁର୍ମାୟ।